2 ବର୍ଷରୁ 18 ବର୍ଷ ବୟସ୍କ ଶିଶୁ କିଶୋରଙ୍କ ପାଇଁ ପ୍ରସ୍ତୁତ ହେବ କୋଭିଡ୍ ଟିକା। ଟିକା ପାଇଁ ଭାରତ ବାୟୋଟେକ୍ର ପ୍ରସ୍ତୁତି। କମ୍ପାନୀର କୋଭାକ୍ସିନ୍ ଟିକା ଶେଷ କରିସାରିଛି ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ। ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର ପରୀକ୍ଷଣକୁ ମିଳିଛି ଅନୁମତି। କରୋନାର ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁଙ୍କ ପାଇଁ ପାଲଟିବ ସୁରକ୍ଷା କବଚ। କୋଭିଡ୍ ଟିକା ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯାଉଥିବା ବେଳେ ଆଗକୁ 2 ବର୍ଷରୁ ଅଧିକ ଏବଂ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ମଧ୍ୟ ସାମିଲ ହେବେ ଟିକାକରଣରେ। ଏହି ବୟସ ବର୍ଗର ପିଲାମାନଙ୍କ ପାଇଁ ଟିକା ପ୍ରସ୍ତୁତ କରିବାକୁ ଯାଉଛି ଭାରତର ପ୍ରମୁଖ ଟିକା ଉତ୍ପାଦନକାରୀ ଫର୍ମା କମ୍ପାନୀ ଭାରତ ବାୟୋଟେକ୍। କମ୍ପାନୀ ଦ୍ୱାରା ଶିଶୁ କିଶୋରଙ୍କ ପାଇଁ ପ୍ରସ୍ତୁତ ହେବାକୁ ଥିବା କୋଭାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ବା ହ୍ୟୁମାନ୍ କ୍ଲିନିକାଲ୍ ଟ୍ରାଏଲ୍କୁ ମେ 12 ତାରିଖ ଦିନ ସବଜେକ୍ଟ ଏକ୍ସପର୍ଟ କମିଟି ତରଫରୁ ଦିଆଯାଇଛି ଅନୁମତି। 2 ରୁ 18 ବର୍ଷ ବୟସ୍କ ପିଲାଙ୍କ ଦେହରେ ପରୀକ୍ଷଣ ଯଦି ସଫଳ ହୁଏ ତାହେଲେ ଭାରତର ଟିକାକରଣ ଅଭିଯାନ ଆହୁରି ସଫଳ ହେବା ସହିତ ମହାମାରୀ ମୁକାବିଲା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସାବ୍ୟସ୍ତ ହୋଇପାରିବ ବୋଲି କୁହାଯାଇଛି। ଏବେ ସୁଦ୍ଧା ଆମେରିକା ବ୍ୟତୀତ ବିଶ୍ୱର ଅନ୍ୟ କୌଣସି ଦେଶରେ ପିଲାଙ୍କ ପାଇଁ ଟିକା ପ୍ରସ୍ତୁତ ହୋଇପାରିନି। ନିକଟରେ ଆମେରିକାର FDA ତରଫରୁ ଫାଇଜର ବାୟୋନେଟିକ୍ କୋଭିଡ୍ ଟିକାକୁ 12 ରୁ 15 ବର୍ଷ ବୟସ୍କ ପିଲାଙ୍କ ଦେହରେ ପ୍ରୟୋଗ ପାଇଁ ଅନୁମତି ଦିଆଯାଇଛି। ଭାରତ ବାୟୋଟେକ୍ର ଏହି ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସଫଳ ହେଲେ କୋଭାକ୍ସିନ୍ ହେବ ବିଶ୍ୱର ପ୍ରଥମ ଟିକା ଯାହା 2 ରୁ 18 ବର୍ଷ ବୟସ୍କ ପିଲାଙ୍କୁ କୋଭିଡ୍ ସଂକ୍ରମଣରୁ ସୁରକ୍ଷା ଦେଇପାରିବ। ଏବେ କୋଭିଡ୍ର ସମ୍ଭାବ୍ୟ ତୃତୀୟ ଲହରକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଛି ଭାରତ। ତୃତୀୟ ଲହର ଶିଶୁମାନଙ୍କୁ ଅଧିକ କ୍ଷତିଗ୍ରସ୍ତ କରିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା ପ୍ରକାଶ କରୁଥିବାରୁ ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟିକାକରଣରେ ସାମିଲ କରିବାକୁ ନିଆଯାଇଛି ପଦକ୍ଷେପ। ଏହି ଦିଗରେ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଗେମ୍ ଚେଞ୍ଜର ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।